ପ୍ରତିନିଧିଙ୍କର ସମ୍ପତ୍ତି ତାଲିକା ପ୍ରତିବର୍ଷ ଲୋକାୟୁକ୍ତଙ୍କ ପାଖରେ ଦାଖଲ ହେବ। ଏଭଳି କଡ଼ା ପଦକ୍ଷେପ ନେବାରେ ଓଡ଼ିଶା ସାରା ଦେଶରେ ପ୍ରଥମ ରାଜ୍ୟ ହେବ ଏବଂ ଅନ୍ୟ ରାଜ୍ୟମାନଙ୍କୁ ଏ ଦିଗରେ ବାଟ ଦେଖାଇବ। ଏ ଦେଖନ୍ତୁ, ବିଜୁ ଜନତା ଦଳର ରାଜ୍ୟ ପରିଷଦ ବୈଠକ ପରେ ନବୀନ ପଟ୍ଟନାୟକଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ ଟ୍ୱିଟ୍। ଗତବର୍ଷ 28 ଡିସେମ୍ବର 2020ରେ ନିଆଯାଇଥିବା କ୍ୟାବିନେଟ୍ ନିଷ୍ପତ୍ତି ଉପରେ ବି ନଜର ପକାନ୍ତୁ। ତେବେ ବର୍ଷେ ପରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ତୃଣମୂଳ ସ୍ତରରେ କେମିତି କାର୍ଯ୍ୟକାରୀ ହେଉଛି ତାର ବାସ୍ତବତା ବି ଦେଖନ୍ତୁ। ଏ ହେଉଛନ୍ତି ଗଞ୍ଜାମ କବିସୂର୍ଯ୍ୟ ନଗର ବ୍ଲକ ଗୁଡ଼ିଆଳି ସରପଞ୍ଚ କୁମାର ଜେନା। କୁମାରଙ୍କ କହିବା କଥା, ଏ ନିଷ୍ପତ୍ତି ବାବଦରେ ସେମାନଙ୍କ ପାଖରେ କିଛି ସୂଚନା ନାହିଁ। ବାଲେଶ୍ୱର ସଦର ବ୍ଲକ ନଗ୍ରମ ପଞ୍ଚାୟତର ସରପଞ୍ଚ ସର୍ବେଶ୍ୱର ଦାସଙ୍କ କହିବା କଥା, ଏହା ଏକ ଭଲ ପଦକ୍ଷେପ। ହେଲେ ଏହି ଘୋଷଣା କେବଳ ଲୋକ ଦେଖାଣିଆ, କେବଳ ଜନପ୍ରତିନିଧି ନୁହନ୍ତି, ସରକାରଙ୍କ କର୍ମଚାରୀ ବି ଏ ବାବଦରେ ଜାଣିନାହାନ୍ତି। ଆମ ପାଖକୁ ଚିଠି ଆସିନି, କିନ୍ତୁ ଆସିଲେ ଆମେ ଆମର ସମ୍ପତ୍ତି ତାଲିକା ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛୁ। ଏଥିରେ ଜନସାଧାରଣଙ୍କର ମଧ୍ୟ ଉପକାର ହେବ, ଯେହେତୁ ରାଜନୈତିକ ନେତାମାନେ କୌଣସି କରସ୍ପଣ୍ଡିଂ କରିପାରିବେ ନାହିଁ। ଆମେ ଶୁଣିଥିଲେ ଜାଣିଥିଲେ, କିନ୍ତୁ ଏବେ ସୁଦ୍ଧା ବି ତ କୌଣସି କାର୍ଯ୍ୟକାରୀ ହୋଇନାହିଁ। ସେଟା ଗୋଟେ ଲୋକ ଦେଖାଣିବା ବୋଧେ ହେଲା, କିନ୍ତୁ ଏଇଟା ଗୋଟେ ସ୍ୱଚ୍ଛ ହେଇଥାନ୍ତା। ଦୁର୍ନୀତି ବିରୋଧରେ ଏଇଟା ଭଲ ପଦକ୍ଷେପ, ଏଇଟା ଦୁର୍ନୀତି ରୋକିବା ପାଇଁ ଏଇଟା ଭଲ ପଦକ୍ଷେପ। ତେଣୁ ଆମକୁ ମଧ୍ୟ ସ୍ୱତନ୍ତ୍ର ଭାବରେ କୌଣସି ଚିଠି ଆସିନାହିଁ ବା ଆମେ କୌଣସି ରିପୋର୍ଟ ମଧ୍ୟ ଦେଇନାହୁଁ। ନିଷ୍ପତ୍ତି ନିଆହେଇଛି, ସେ ନିଷ୍ପତ୍ତି କାର୍ଯ୍ୟକାରୀ କରିବା ଦାୟିତ୍ୱ ସେଇ ବଡ଼ ବଡ଼ ଅଧିକାରୀମାନଙ୍କ ପାଖରେ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଏଇ ନିଷ୍ପତ୍ତି ସେମାନଙ୍କୁ ସୁହାଇବ ନାହିଁ, ତେଣୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ସେ ନିଷ୍ପତ୍ତି ଉପରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇପାରେ ନାହିଁ। ସେପଟେ ପଞ୍ଚାୟତ ନିର୍ବାଚନରେ ଏଥର ପ୍ରାର୍ଥୀ ସତ୍ୟପାଠ ଜରିଆରେ ତଥ୍ୟ ଦେବେ। ଲୋକସଭା ଓ ବିଧାନସଭା ଭଳି ପଞ୍ଚାୟତ ନିର୍ବାଚନରେ ମଧ୍ୟ ପ୍ରାର୍ଥୀମାନେ ନିଜ ନିଜର ସତ୍ୟପାଠ ଦାଖଲ କରିବେ। ପ୍ରାର୍ଥୀମାନଙ୍କର ଅପରାଧିକ ମାମଲା, ସମ୍ପତ୍ତି ଓ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ତଥ୍ୟ ସତ୍ୟପାଠରେ ରହିବ। ନାମାଙ୍କନ ଦାଖଲ ବେଳେ ଏହି ସବୁ ତଥ୍ୟ ଦିଆଯିବ। ଯଦି କୌଣସି ମିଥ୍ୟା ତଥ୍ୟ ପ୍ରଦାନ କରିବେ, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 6 ମାସ ଜେଲ୍ ଦଣ୍ଡ କିମ୍ବା ଫାଇନ୍ର ବ୍ୟବସ୍ଥା ମଧ୍ୟ ରହିଛି। ପୂର୍ବରୁ ସତ୍ୟପାଠ ଦାଖଲର ବ୍ୟବସ୍ଥା ଥିଲେ ମଧ୍ୟ ଦଣ୍ଡ ବ୍ୟବସ୍ଥା ନଥିଲା। ଏଥିପାଇଁ ପଞ୍ଚାୟତରାଜ ଆଇନରେ ସଂଶୋଧନ ହେବ। ବିପର୍ଯ୍ୟୟ ପରିଚାଳନା ସମୟରେ ତାଙ୍କୁ କ୍ଷମତା ପ୍ରଦାନ କରିବା ନେଇ ଏହି ଗ୍ୟାଜେଟ୍ ବିଜ୍ଞପ୍ତି ରହିଛି। ତେବେ ସରକାରଙ୍କ ଏ ନିଷ୍ପତ୍ତିକୁ କଟାକ୍ଷ କରି ବିରୋଧୀ କହିଛନ୍ତି, ଏ କେବଳ ଲୋକ ଦେଖାଣିଆ। ଯେଉଁମାନେ ନିର୍ବାଚନ ଲଢୁଛନ୍ତି ହଉ କିମ୍ବା ଯେକୌଣସି ସାଧାରଣ ଲୋକ ଯଦି କେତେବେଳେ ବି କୌଣସି ଜାଗାରେ ସତ୍ୟପାଠ ଦେଉଛନ୍ତି, ସତ୍ୟପାଠଟା ସବୁବେଳେ ସତ୍ୟ ହେବା ଦରକାର। ସତ୍ୟପାଠ ଯଦି ମିଛ ହେବ ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନବୀନ ବାବୁଙ୍କ ସରକାର ଏଠି ଶାସନରେ ସ୍ୱଚ୍ଛତା ଆଣିବାକୁ ତାଙ୍କର ଆନ୍ତରିକତା ନାହିଁ। ଇଏ କେବଳ ନିର୍ବାଚନ ସମୟରେ ଏମିତି ଘୋଷଣା କରିକିରି ମତଦାତାଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରନ୍ତି। ତାଙ୍କରି ତାଲିକା ଆଗ ଦିଅନ୍ତୁ, 99% ପଲିଟିକାଲ ଲୋକ ଦିଅନ୍ତୁ। ଟିକେ ଗୋପବନ୍ଧୁ ଚରିତ୍ର, ଶାସ୍ତ୍ରୀ ଚରିତ୍ର ଲୋକ ଖୋଜିଥାନ୍ତି, ସେଇ ଦିଅନ୍ତି। ବର୍ଷେ ତଳେ ଖୋଦ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ବି କାହିଁକି ଶୀତଳ ଭଣ୍ଡାରରେ ପଡିଛି ନିଷ୍ପତ୍ତି? ବିଜ୍ଞପ୍ତି ଆସିବା ପଛରେ କିଏ ସାଜିଛି ବାଘଙ୍କ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।